ଠିକ୍ ଭାବରେ ଜାନେ ତମେ ମୋତେ ପସନ୍ଦ କରୁନ। ମୋତେ ପସନ୍ଦ କରିବ କାହିଁକି? ତୁମକୁ ତ ଖାଲି ରୁଷିଆନ୍ ନନ୍ ଇଂଲଣ୍ଡିଆନ୍ ଟୁକିଲ ଦରକାର। ତୁମକୁ ଲାଜ ଲାଗୁନି? ସବୁବେଳେ ଖାଲି ଥେଇ ଥେଇ ହେବାକୁ ତୁମର ମନ। ନାଳୁଆଟା କେଉଁଠିକାର? ଆରେ ତୁମର ଖାଲି ସବୁବେଳେ କ'ଣ ସେଇ ବଡ଼ ବଡ଼ ଚିନ୍ତା। କ'ଣ କହିଲ ତମେ ବାପାଙ୍କ ଆଗରେ? ଆଖି ଡିମା କାଢ଼ିଲେ କ'ଣ ହେବ? ମୋତେ ବାହା ହେବନି କାହିଁକି ସେ କଥା କୁହ। ତମେ ପୁରା ଚକ୍କା ମାଡ଼ିକି ବସ। ହଇରେ ନାଳୁଆ ବାବୁ, ତମେ କାହିଁକି ଠିଆ ହେଲ? ଚୁଡ଼ି ନିଅ, ଶଙ୍ଖା ନିଅ, ମଥାରେ ସିନ୍ଦୁର ପିନ୍ଧେଇ ବାହା ହୁଅ, ମୋ ପାଉଣା ଦିଅ, ଚାଲ ଥେଇ ଥେଇ ହୁଅ, ଯାଅ। ମୋର ସେଥିରେ କ'ଣ ଅଛି? ଏଥର ଭଲ ଭାବରେ ବୁଝିଲୁ ତ? ମୁଁ ରୁଷିଆନ୍ କି ଇଂଲଣ୍ଡିଆନ୍ ଝିଅ ଚାହେଁନି। ମୋତେ ପୁରା ତପରି ପିଓର ଦେଶୀ ଝିଅଟେ ଦରକାର। କିନ୍ତୁ ତମ ବାପ ଝିଅ ମୋତେ ବାଳ ଟିକେ ବି ବୁଝିଲନି କି ଟିକିଏ ଜାଣିବାକୁ ଚେଷ୍ଟା କଲନି। ମୁଁ ଜିଦ୍ କରୁଥିଲି ଘରେ ବେଦିରେ ବାହା ହେବା ପାଇଁ। ତମେ ଗୁଡ଼ା କଞ୍ଜୁସ୍। ଖର୍ଚ୍ଚ ପାଇଁ ମନ୍ଦିରେ ବାହା ହେବା ପାଇଁ ଜିଦ୍ ଧରିଲ। ତମ ବାପା ଭାଇ କ'ଣ କହୁଛନ୍ତି କେବେ ଜାଣିଛ? କେବେ ବୁଝିବାକୁ ଚେଷ୍ଟା କରିଛ? ମନ୍ଦିରେ ବାହା କରିଦେଲେ ଗାଁ ଲୋକକୁ ଖାଇବାକୁ ଦେବାକୁ ପଡ଼ିବନି, ଭୋଜି ଦେବାକୁ ପଡ଼ିବନି। ମନ୍ଦିରେ ସ୍ୱାଙ୍ଗ ସ୍ୱାଙ୍ଗ ଫୁ ଫା କରି ବେଦି ଖର୍ଚ୍ଚ ବଞ୍ଚାଇ ଦେବେ। ମନ୍ଦିରେ ମୋବାଇଲରେ ଗୀତ ବଜାଇ ମାଇକ୍ ଖର୍ଚ୍ଚ ବଞ୍ଚାଇ ଦେବେ। ଏମିତି ହେଲେ ମୁଁ କ'ଣ ବାଳ କେହି ବି ବାହା ହେବେନି। ସତ କହିଲି ନା? କୁହ ମୋତେ, ସତ କହିଲି ନା? ବେଶୀ ଜିଦ୍ ଧରିଲେ ଏ ସିନ୍ଦୁର ଆଉ ଚୁଡ଼ି ଦେଇ 5 ଟଙ୍କାରେ ସବୁ କାମ ସାରିଦେବି। ବାସ୍, ତାପରେ ବୁଝିପାରିବ। ଆରେ ମୋ କଥା ଥରେ ଭାବ। ଘର ବେଦିରେ ବାହା ହେଲେ ବରଯାତ୍ରୀ ଘରକୁ ଆସିବେ। ବାହାଘରକୁ କେତେ ସାଙ୍ଗସାଥୀକୁ ନିମନ୍ତ୍ରଣ କରିବେ, ମଦ ପିଇବେ, ଡିଜେ ଆଗରେ ନାଗିନ୍ ଡ୍ୟାନ୍ସ କରିବେ। ଏ ଚୁଡ଼ିରେ କ'ଣ ସେଟା ହେଇପାରିବ? ଗାଁ ପଞ୍ଚାୟତ ଲୋକ ମାଉଁସ ଭୋଜି ଖାଇବେ, ମୁଁ ଦେବି ସେମାନଙ୍କ ଭୋଜି। ଆଉ ଯଦି ମନ୍ଦିର ବାହାଘର ହୁଏ ତେବେ କ'ଣ ଏସବୁ ହେଇପାରିବ? ତମେ କୁହ। କିଛି ହେବନି। ମୁଁ ଏପରି ଚାହେଁ ନାହିଁ। ଏ କଥା ତମ ବାପା ଭାଇକୁ ବୁଝେଇ ଦେବ। ଉଠ, ଚଲ ମୋ ସାଙ୍ଗରେ, ନହେଲେ ଶଳା ଏମିତି ସୁଧା ସୁଧିବି କାନରୁ ରକ୍ତ ବାହାରିବ। ଶ୍ୱଶୁର ବୁଢ଼ା କୁଆଡ଼େ ଅଛୁ? ଅନ୍ଧାରରେ କାହିଁ ଲୁଚିଛୁ? ଶଳା ଲାଇଟ୍ ଜଳାବେ। ଚଲ ଚଲ ଘର ଭିତରକୁ। ଶ୍ୱଶୁର ବୁଢ଼ା କ'ଣ ବେ ଘର କଣରେ ମାଇଚାଙ୍କ ପରି ଲୁଚି ରହିଛୁ? ହେଇନେ ତ ଝିଅକୁ। ଗୋଟାଏ କଥା ମନେ ରଖ, ମୁଁ ତ ଝିଅକୁ ବାହା ହେଇନାହିଁ। ତାକୁ କାହିଁକି ନେଇଯାଇଥିଲି ସେ କଥା ତାକୁ ପଚାର। ଆଉ ବୟସ ଭଲ ଭାବରେ ତାକୁ ମୁଁ କ୍ଲିୟର କରି କହିଦେଇଛି। ମୁଁ ଏଇଠି ହିଁ ବାହା ହେବି, ଘର ବେଦିରେ ବାହା ହେବି, ମନ୍ଦିରରେ ବାହା ହେବିନି। ମୁଁ ମନ୍ଦିରରେ ବାହା ହେଲେ ମୋ ସାଙ୍ଗମାନେ ମୋତେ ବହୁତ ସୁଧା ସୁଧେଇବେ। ଆଉ ମୋତେ ସୁଧେଇଲେ ତୁ ଜାଣିଛୁ ଭଲ ଭାବରେ ମୁଁ କ'ଣ କରିବି। ତୁମକୁ ଏମିତି ଶଳା ସୁଧେଇବି କାନରୁ ଶଳା ରକ୍ତ ନୁହେଁ ପଛପଟୁ ରକ୍ତ ବାହାର କରିଦେବି। ଆଉ ବେଶୀ ଗଜଗଜ ହେବୁନି। ଆସିଲେ ବେଶୀ କଥା ମୁଁ କହିବାକୁ ଚାହେଁନି। ଛୋଟ ଛୋଟ କଥାରେ ବି ମୋର ଦାମ୍ ଅଛି। ଏଇଠି ବାହା ହେବି, ମନେ ରଖ। ସେ ଦାମ୍କୁ ଯେମିତି ତଳେ ନ ପକା।